ସେଦିନ ମୋ ସାଙ୍ଗ ରୋହିତର ବାହାଘର ବରଯାତ୍ରୀରେ ଭଦ୍ରକ ଯାଇଥିଲୁ। ସେଠି ପ୍ରଥମ ଥର ପାଇଁ ସରିତା ସହ ଦେଖା ହେଇଥିଲା। ଦୁହେଁ ଦୁହିଁଙ୍କୁ ଦେଖି ପ୍ରଥମ ଦେଖାରେ ହିଁ ଭଲ ପାଇଯାଇଥିଲୁ। ପୁରା ବାହାଘରେ ଆମେ ଦୁହେଁ ଦୁହିଁଙ୍କୁ ହିଁ ଦେଖୁଥିଲୁ। ବାହାଘର ରୋହିତର ହଉଥିଲା ସତ, କିନ୍ତୁ ଲାଗୁଥିଲା ଯେମିତି ଆମେ ବାହା ହଉଛୁ। ସାହସ କରି ସମସ୍ତଙ୍କ ନଜର ଲୁଚି ଗୋଟିଏ ଖାଲି ସ୍ଥାନ ଦେଖି ଦୁହେଁ ଭେଟିଲୁ। ସରିତା କହିଲା, ମୁଁ ଏବେ ବିକମ୍ ସେକେଣ୍ଡ ଇୟରରେ ପଢୁଛି, ଆଉ ଠିକ୍ 2 ବର୍ଷ ପରେ ମୋର ଫାଇନାଲ ସରିଯିବ। ତାପରେ ତୁମେ ଆମ ଘରକୁ ଆସି ମୋ ବାପା ମାଙ୍କୁ କହି ମୋ ହାତ ମାଗି ନେବ। ମୁଁ ତୁମ ଅପେକ୍ଷାରେ ରହିବି କହି ଗୋଟେ ଗୋଲାପ ଫୁଲଟିଏ ମୋ ହାତକୁ ବଢେଇ ଦେଇ କହିଲା, ମୁଁ ତୁମକୁ ଖୁବ୍ ଭଲ ପାଏ। ଏ କଥାକୁ 14 ବର୍ଷ ବିତିଗଲାଣି। ହଠାତ୍ ଆଜି ଡାଏରୀ ଖୋଲୁ ଖୋଲୁ ତୁମେ ଦେଇଥିବା ସେହି ଗୋଲାପ ଫୁଲଟିକୁ ପାଇଲି। ଶୁଖିଯାଇଛି ସତ, କିନ୍ତୁ ଆଜି ବି ତାର ସତେଜତା ମୁଁ ଅନୁଭବ କରିପାରୁଛି। କେବେ ଆମ ଅତୀତର ସେହି ପ୍ରେମ ଉପନ୍ୟାସକୁ ଖୋଲି ପଢ଼ିବ, ଏବେ ବି ଦେଖିବ କିଛି ପୃଷ୍ଠା ବର୍ତ୍ତମାନର। ସେଦିନ କଥା ଥିଲା ତୁମର, କିନ୍ତୁ ଆଜି ଯାଏଁ ଅପେକ୍ଷା କରିଛି ମୁଁ।